हेलो फ्रेंड्स मु सीमा आपण मानक स्वागत करुच्ची मो चैनल को। तो आसतु देखा मामा कौन कर मामा आमर बर्तमान पूजा कर लगी जाइए। मामा एत बड़ा फूल सब कौटू आणुच तुम केते रात तुम ठाकुर सजा भल लगे। हाँ मो ठाकुर पाखे अधिका फूल देले मते भल लगे। केते रात तथा तुम उठिकी फूल जाइए आणुच टगर फूल कनियार फूल मंदार फूल सब फूल आनी मत ठाकुर पूजा करा पसंद लगे। पूजा कले वाला मत अधिका फूल भल। केते रात उठिकी जाऊच मु 3:30 राति 4टा राति फूल तोलिक आसबि थोकी गाधा पदा सारिकी ठाकुर पूजा आरंभ करी। तो फाइनाली मामा सजा सजी सर जाइए। ठाकुर ए पूरा रेडी आमर फुलरे सजे सारा पर ठाकुर केते सुंदर देखा जाती ना। एपटे आमर थुआई साणु एपटे एपटे आमर माण बेड़ी थुआई। कौन करिया रुटी से खाए भजा रुटी तमे मोर क्षीर एटा हमर नित्यदिनिया ड्यूटी एटा नित्यदिनिया जलखिया तमे तो संगे संगे फटाफट कर दो केते लागछि हमरा हाथ वाली हमर काम। अच्छा मामा तो सब जान सब गोटे समान हो बोली जान कहीं गोटे समान सब करियो केते जान और अभ्यास हो गलानी अभ्यास पड़ला जान कोटा बड़ा होला पूरा सान होला। हां फाइनली हमर रुटी से स्टार्ट हो गला। अरे बाबा आज बा घर को गेस्ट आसबे आज हाँ कौन करिए चिकेन डाली सलाड आलू देखी भजा भजी टमाटे आज आम घर को गेस्ट आसार अच्छी से बोधे 10टा आसिक पहुँच जाए ना कौन 10टा आसला आरंभ करता रोषे 9टा कौन खाओ रुटी कदली तुम पूरा भजा कराई आण खाद तुमको बारंबार नहीं करा मीठा जिनस खाया आण खाद भजा आ सुन आज घर गेस्ट आसुँच पा आज तुम आंटी आसन फ्रेंड्स आमर गेस्ट आसी पहुँची जाइए। आम गेस्ट आसिक पहुँची गले देखिए आमर कौन प्रिपरेशन करा कौन चलची कौन चली कौन कौन आइटम करवा बोली भाविच
ପଖାଳ ଭାତ ଶୁଖୁଆ ମସଲା କଷା ହଉଛି ତାଙ୍କର। ଇଏ ଆମର ରୋଷେଇରେ ପୁରା ଫାଷ୍ଟ, ରୋଷେଇଠୁ ସବୁ ଜଣା ତାଙ୍କୁ। କ'ଣ ଜଣା ନାହିଁ ଆମ ଲୋକଙ୍କୁ, ସବୁ ଆମ ଲୋକଙ୍କୁ ଜଣା। ଆଇଟମଟା କ'ଣ? ଏଟା ଶୁଖୁଆ ଝୋଳ ହବ, ଏଥିପାଇଁ ମସଲା କଷା ଚାଲିବ। ତମ ଘରକୁ ଗେଷ୍ଟ ଆସିଛନ୍ତି ପା? ଯାଉନ ଚର୍ଚ୍ଚା ବାର୍ଚ୍ଚା କରିବ। ତମ ଗେଷ୍ଟ ନା, ମୁଁ ତ ରୋଷେଇ କରିବାକୁ ଅଛି। बात तो सही है। କଷ୍ଟ। ଓହୋ, ଲୋକଙ୍କୁ ବହୁତ କଷ୍ଟ ଦଉଛନ୍ତି ନା। ଦେହ ଖରାପ ବୋଲି 10 ଦିନ ହେଲା ଅଫିସ ଯାଏନି, ଘରେ ରହିକି ରୋଷେଇ। କ'ଣ ଖାଇଛ ନା ନାଇଁ ସକାଳୁ? ଖାଇଛୁ ଚୁଡ଼ା ପାଉଡର ପାଣି। ମୁଁ ଯେତେବେଳେ ଫାଷ୍ଟ ଶୁଣୁଥିଲି ଏଇ କଥାଟା, ମୁଁ କହିଲି ସେ କେମିତି ଏରା ସବୁ ପିଉଛନ୍ତି ହେଲା। ତାପରେ ଯେତେବେଳେ ନିଜେ ଟ୍ରାଏ କଲି, ମତେ ଏଥରକ ଏଇଟା ସହଜ ଉପାୟ ଲାଗିଲାଣି। ମାମା, ତମ ଘରକୁ ତ ଗେଷ୍ଟ ଆସୁଛନ୍ତି, ତମେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଉଛ? ମୁଁ ହଉଛି ପୁରା ଟେଷ୍ଟ ସାମାନ। ମୋର ଏ ହଉଛି ଫେଭରେଟ୍ ଖାଦ୍ୟ। ମୋର ଏ ଫେଭରେଟ୍ ଖାଦ୍ୟ ପାଣି। ଆସେ ଇଆଡ଼କୁ ଆସେ, ଯା ମାମୁଁ ତ ଯା। ଆଉ ଆମ ଘରକୁ ଆସିକି କେମିତି ଲାଗୁଛି ତମକୁ? मुझे अपने घर जाना है। मुझे घर जाना है। କେମିତି ଲାଗୁଛି କହୁନ ଟିକେ, ଆମେ ଟିକେ ଶୁଣିବୁ କେମିତି ଲାଗୁଛି ତମ ଘରକୁ ଆସିକି। ହସୁଛ କ'ଣ? ଇଏ ମୋ ଆଣ୍ଟି ଆଉ ଇଏ ମୋ ଭାଇ। रोम रोम भाइयों। ସରିଗଲା? ଚିକେନ କଷା ଚାଲିଛି, ଡାଲି ଫୁଟା ହବ। ଓହୋ, ଦେଖନ୍ତୁ ତାଙ୍କ ଚିକେନ କଲରଟା ପୁରା ବଢ଼ିଆ ଆସିଛି, ମସ୍ତ ଲାଗିବ ମୋତେ ଲାଗୁଛି ଚିକେନଟା। ତମେ ରୋଷେଇ କୋଉଠୁ ଶିଖିଲ? ରୋଷେଇ ମୁଁ ହିମାଳୟରୁ ଶିଖିଲି। ଫୁଟଣ ନାହିଁ। ତମେ ସବୁ ଭୁଲିଯିବ, ଏଇଠି ଫୁଟଣ ପା। ମୋ ସ୍ୱାମୀଙ୍କୁ ସବୁ ଜଣା, ଏଇଠୁ ଯେଇଠି ସବୁ ଜଣା ମୋ ସ୍ୱାମୀଙ୍କୁ। ଆମ ସ୍ତ୍ରୀ କି ଆଉ ଶାଶୁକୁ ବସିକି ଖାଇବା ଜଣା। ସାହାଯ୍ୟ କରିବେ? କିଛି ଦରକାର ନାହିଁ। ଦରକାର ନାହିଁ ତ ସାହାଯ୍ୟ? ଆମର ଏଇ ଚଟୁ ମରା ଭାବେ ଦରକାର ନାହିଁ। এটা ডালি করা হবে ମୋ ଷ୍ଟାଇଲରେ, ସେଇଟା ଚିକେନଟା କଷା ଚାଲିଛି, ଏଇଟା ବି ମୋରି ଷ୍ଟାଇଲରେ।
ଗୋଟେ କଥାଟେ ଜାଣିଛ ମୁଁ ତମଠୁ ଦେଖିକି କପି କରିବି ବୋଲି ଭାବୁଥିଲି ଠିକ୍ ସେମିତି। ମାନେ ତମର ଦି ହାତ ଚାଲିଛି ନା? ଦି ହାତ ତମ ରହୁନି ବନ୍ଦ ହେଇକି। ଲୋକଟା ବିଚରା ଝାଳ ଲାଳରେ ଗାଧେଇ ପଇଲାଣି, ଦେଖିଲେ ବିକଳ ଲାଗୁଛି। ଆଉ ତମ ଡାଲି କେତେ ଆଡ ଗଲା? ଆପଣଙ୍କର ରୋଷେଇର ରହସ୍ୟ କ'ଣ? ହସନ୍ତି କ'ଣ? ତମକୁ ଆମେ କ'ଣ ପଚାରୁଛୁ? ରହସ୍ୟ କ'ଣ? ଆଜ୍ଞା ଆଜ୍ଞା। ପଞ୍ଚଗୁଣା ତଳେ ଆସି ବାସନ ମାଜ ଗଦା ହେଲାଣି, ଖାଲି କିଛି କରେନି, ଖାଲି ବସି ଖାଇବ ନା। କେତେ ବଳ ଖାଇବାକୁ ଦଉଛ? 4 ପ୍ରହର ଭୋଗ ଲାଗୁଛି। ଆମ ଡାଲଟା ରେଡି, ଭାତ ବି ରେଡି, ଭାତ ଚିକେନ ଚାଲିଛି କଷା, ଭାତ ରେଡି, ପାମ୍ପଡ଼ ରେଡି, ଡାଲି ରେଡି, ଚିକେନ ବି ରେଡି। ଆଉ କ'ଣ କରାହବ? ବାପାଙ୍କ ପାଇଁ ମାଛ, ସାଲାଡ, ଶାଗ ଭଜା। ଆହୁରି ଏତେ ପ୍ରକାର ଆଇଟମ୍ ଅଛି ନା। ତ ଫ୍ରେଣ୍ଡସ୍, ମାମା ଆମର ଏବେ ଶାଗ ତୋଳୁଛନ୍ତି, ସରି ଶାଗ ବାଛୁଛନ୍ତି ନା। ମାମା କେତେ ପ୍ରକାର ଆଇଟମ୍ ହେଲାଣି କିଲୋ ଆମର? ଆଉ ଆମ କୁଣିଆଙ୍କ ସାଙ୍ଗରେ କଥା ହେଲ ତମେ? କେମିତି ଲାଗିଲା? ଭଲ ଲାଗିଲା। ବହୁତ ଭଲ କାମ। ମାମା ତମ ହସଟା 1,00,000 ଟଙ୍କା ମ। ଦେଖିଦେଲେ ତ ଲକ୍ଷ ହବ। ନିହାତି କିଏ ନେବ? ଦୋକାନରେ ଦବା। ମାମା ଆମର ବସିକି ଶାଗ ବାଛୁଛନ୍ତି। ଆମର ଏଇ ମହାଶୟଙ୍କର ଆମର ଦେହ ଭଲ ନାହିଁ, ଅଫିସ ଯାଉନାହାନ୍ତି 10 ଦିନ। ରୋଷେଇ କରୁଛନ୍ତି, ତମକୁ ରୋଷେଇ କରୁନାହାନ୍ତି, ତମେ ଜାଣିକି ଅଫିସ ଯାଉନ। ରୋଷେଇ ସରି ଯାଇଛି। ଏଇଟା ସାଲାଡ, ଏଇଟା ଚିକେନ, ଏଇଟା ଚିକେନ, ହେଲା ମାଛ, ଏଇଟା ହେଲା ମାଛ, ହେଲା ପାମ୍ପଡ଼, ଏଇଟା ଶାଗ, ଏଇଟା ପାମ୍ପଡ଼, ଭଜା, ରାଇସ୍, ଡାଲି। ଖାଇକି କୁହ କେମିତି ହେଇଛି ସବୁ? ହଁ ସବୁ ଦେଖୁନ, ଖାଇ ସମସ୍ତେ କେମିତି ଲାଗୁଛି?